ଏ ହେଉଛନ୍ତି ସୋନାଲି। ସ୍ୱାଧୀନତା ଦିବସ ଅବସରରେ ଜିଲ୍ଲା ସ୍ତର ପାଳନ ମଞ୍ଚରେ କୁନି ଝିଅଟିଏ କୋରାପୁଟ ଜିଲ୍ଲାପାଳ, ମନ୍ତ୍ରୀ ଓ ନେତୃବୃନ୍ଦଙ୍କୁ ଦଶମନ୍ତପୁର ବ୍ଲକର ବାସ୍ତବ ସ୍ଥିତି ଉପସ୍ଥାପନ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଆଖି ଖୋଲିବାକୁ ଚେଷ୍ଟା କରିଛି। ପୁରା ଶୁଣନ୍ତୁ କ'ଣ କହୁଛି ଝିଅଟି। ଦୁଃଖର ବିଷୟ ଆଜ୍ଞା, ସ୍ୱାଧୀନତାର 77 ବର୍ଷ ଅତିକ୍ରମ କରିସାରିଥିଲେ ବି ଆଜି ବି ଗ୍ରାମବାସୀ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ। କୋରାପୁଟ ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ପଦୁଗୁଡ଼ା ଗାଁ। ଗାଁକୁ ଯିବାକୁ ହେଲେ ଲୁଲା ପଞ୍ଚାୟତ ଠାରୁ 3 କିଲୋମିଟର ପାହାଡ଼ ଉପରେ ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼େ। ଦେଖନ୍ତୁ ଏ ମା ଜଣଙ୍କୁ, ପାଦରେ ଚପଲ ନାହିଁ, ଦେହରେ ବଳ ନାହିଁ, ମନରେ କୋହ ଲୁଚିକି ରହିଛି। ହେଲେ କିଏ ବୁଝୁଛି ଏମାନଙ୍କ ଦୁଃଖ। ଲୁଲା ଆସୁ ପଞ୍ଚାୟତ ରୁ ଚାଉଳ ପାଇଁ ଆଉ କଣ ପନିପରିବା କିଣିବା ପାଇଁ ଡ୍ରେସ ପଟା କିଣିବା ପାଇଁ ଚାଲି ଚାଲି ଆସୁ, ଚାଲି ଚାଲି ଯାଉଛୁ ଲୁଲା ଆସିବା ପର୍ଯ୍ୟନ୍ତ। ରାସ୍ତା ଆଣିଦେଲେ ଭଲ ହବ ଆରେ, ପାଣି ଟିକେ ବାପା କୋଟରେ ଓଜଡ ପାଇ ତ ବୋଇ ନେବେ ନେଇକି, ହଁ ବୋଇ ନେବେ ବାପା। ବର୍ଷା ଦିନକୁ 2 ମାସ 3 ମାସ ଚାଲିଦେବେ। ସ୍ୱାଧୀନତା ଦିବସ ଅବସରରେ ରାଜ୍ୟ କୃଷି କୃଷକ ସଶକ୍ତିକରଣ ଓ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ସହିତ କୋରାପୁଟ ଜିଲ୍ଲାପାଳ, କୋରାପୁଟ ବିଧାୟକ ରଘୁରାମ ପଣ୍ଡାଙ୍କ ଉପସ୍ଥିତିରେ କୁନି ଝିଅଟି ନିଜ ପ୍ରତିଭା ବଳରେ ପଦୁଗୁଡ଼ା ଗ୍ରାମର ଦୁଃଖକୁ ଗୁହାରି ଜଣାଇବା ଏବେ ଚର୍ଚ୍ଚା ପାଲଟିଛି। କୋରାପୁଟ ପଦୁଗୁଡ଼ାରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।